ସ୍ୱାଗତମ ପିଲାମାନେ, ତମମାନଙ୍କୁ ସ୍ୱାଗତ। ତମମାନେ ଆଜି ଖୁବ୍ ସୁନ୍ଦର ଗଣିତଟିଏ ବୁଝିବାକୁ ଯାଉଛ। ନାଁ ହେଉଛି ଆଗ ପଛ ଜାଣିବା, ଅର୍ଥାତ୍ ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା। ତାହେଲେ ଆମେ ଆଲୋଚନା କରିବା ପିଲେ। ଠିକ୍ ଅଛି। ଜଙ୍ଗଲ ରାଇଜର କଥାଟିଏ। ଦିନେ ସେଇ ଜଙ୍ଗଲରେ ପଶୁପକ୍ଷୀମାନେ ଗୋଟିଏ ବିରାଟ ସଭା କଲେ। ସଭାକୁ ଧାଡ଼ି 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 ହୋଇ ସବୁ ପଶୁପକ୍ଷୀ ଆସି ପହଞ୍ଚିଗଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେମାନେ ରହିବା କେଉଁଠି? ଆମେ ଖାଇବା କ'ଣ? କୋକିଶିଆଳ ଉଠିକରି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ, ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀର ଚାରା ଗଛ ବାଣ୍ଟୁଥାଏ। ଠିକ୍ ଅଛି, ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଏବେ ପଶୁପକ୍ଷୀଙ୍କୁ କିପରି ଚାରା ବଣ୍ଟାଯିବ? ବଗୁଲି ନାନୀ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ସଂଖ୍ୟା କାର୍ଡ଼ ଦେଇ ସେମାନଙ୍କୁ ନୀରବ କରିବା ପାଇଁ ଚେଷ୍ଟା କଲା। ବଗୁଲି ନାନୀ ଭାରି ଚତୁରୀ। ସିଏ ସମସ୍ତଙ୍କର ନେତୃତ୍ୱ ନେଉଥିଲା। ସେ କ'ଣ କଲା ନା, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରାଇଦେଲା। ସମସ୍ତେ ଧାଡ଼ିରେ ଛିଡ଼ା ହେଲେ। ପ୍ରଥମେ ବାଘ, ତାପରେ ଶିଆଳ, ତାପରେ ହରିଣ, ତାପରେ ମଇଁଷି, ତାପରେ ସିଂହ, ତାପରେ ମାଙ୍କଡ଼। ଏଇଭଳି ଭାବରେ ଛିଡ଼ା ହେଲେ। ବଗୁଲି ନାନୀ ରଖିଥିବା କାର୍ଡ଼ ଗୁଡ଼ିକୁ ବାହାର କଲା। ତା ପାଖରେ ସେ କିଛି କାର୍ଡ଼ ରଖିଥିଲା। ସେଥିରେ କିଛି ସଂଖ୍ୟା ଲେଖା ଥିଲା। ଏଇ ଦେଖୁଛ ଚିତ୍ରରେ। ସେସବୁ କାର୍ଡ଼କୁ ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ବାଣ୍ଟିଲା। ଠିକ୍ ବାଘ ପାଖରୁ ଆରମ୍ଭ କରି ମାଙ୍କଡ଼ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କାର୍ଡ଼ ବାଣ୍ଟିଲା। ବାଘ ପାଖରେ କାର୍ଡ଼ର ସଂଖ୍ୟା 106 ରହିଲା। ଶିଆଳ ପାଖରେ 107, ହରିଣ 108, ମଇଁଷି 109, ସିଂହ 110 ଆଉ ମାଙ୍କଡ଼ 111ତମ କାର୍ଡ଼ଟିକୁ ପାଇଲା। ବଗୁଲି ନାନୀ ସମସ୍ତଙ୍କୁ ପଚାରିବା ଆରମ୍ଭ କଲା, ଆଚ୍ଛା ମାଙ୍କଡ଼ ଭାଇ, ତମେ କହିଲ, ପ୍ରଥମେ କିଏ ଅଛନ୍ତି? ନା, ବାଘ। ବାଘର କାର୍ଡ଼ ସଂଖ୍ୟା କେତେ? ମାଙ୍କଡ଼ କହିଲା, 106। ତା ପରବର୍ତ୍ତୀ କାର୍ଡ଼ ସଂଖ୍ୟା କେତେ? ମାଙ୍କଡ଼ କହିଲା, 106, 106, 107 ଶିଆଳ ଭାଇର। ତାପରେ ବଗୁଲି ନାନୀ ପଚାରିଲା, ଆଚ୍ଛା, ହରିଣ ଭାଇର କେତେ? ମାଙ୍କଡ଼ କହିଲା, 108। ତାପରେ ବଗୁଲି ନାନୀ ଟିକେ ଚାଲାକ କରି ପଚାରିଲା, ଯଦି ଶିଆଳର 107 ହୁଏ, ତାହେଲେ ଶିଆଳ ପରବର୍ତ୍ତୀ ସଂଖ୍ୟା କେତେ? ମାଙ୍କଡ଼ ଟିକେ କାର୍ଡ଼କୁ ଦେଖି କହିଲା, 108। ତାପରେ ବଗୁଲି ନାନୀ ପୁଣି ଚାଲାକ କରି ପଚାରିଲା, କହିଲା, ଶିଆଳର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ମାଙ୍କଡ଼ ଦେଖିଲା, କାର୍ଡ଼ ଦେଖି କହିଲା, 106। ତାପରେ ସେ ପଚାରିଲା, 107ର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା କେତେ? ମାଙ୍କଡ଼ କହିଲା, 107ର ପୂର୍ବବର୍ତ୍ତୀ ସଂଖ୍ୟା 106 ଏବଂ ପରବର୍ତ୍ତୀ ସଂଖ୍ୟା ହେଉଛି 108। ବଗୁଲି ନାନୀ ପୁଣି ପଚାରିଲା, ସିଂହର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା କେତେ? ମାଙ୍କଡ଼ କହିଲା, ସିଂହ 110 ପାଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା 109 ଏବଂ ପରବର୍ତ୍ତୀ ମୁଁ ପାଇଛି 111। ବଗୁଲି ନାନୀ ଭାରି ଖୁସି ହେଲା ଏବଂ କହିଲା, ତମମାନେ ସେଇ ନମ୍ବର ଗୁଡ଼ିକ ଧରି ଧାଡ଼ିରେ ରହିଥାଅ। ମୁଁ ଏବେ ତମମାନଙ୍କୁ ଜଣକା ଦଶ ଦଶଟି ଚାରା ଗଛ ବାଣ୍ଟିବି। ତମେମାନେ ଠିକ୍ ଉତ୍ତର ଦେଲ, ତେଣୁ ତମେ ସେ ଗଛ ନେଇ ନିଜ ଘରକୁ। ଠିକ୍ ସେଇଭଳି ଭାବରେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀକୁ ଆମେ ହିସାବ କରିବା। ଆସ ତାହେଲେ ପିଲାମାନେ, ଆମେ ଟିକେ ଅଙ୍କ ଆଡ଼କୁ ଯିବା, ଆଲୋଚନା କରିବା। ତମମାନଙ୍କୁ ଉଦାହରଣରେ କହିଦିଆଯାଇଛି, ମଝିରେ 111 ଅଛି, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 110 ଆଉ ପରବର୍ତ୍ତୀ ସଂଖ୍ୟା 112। ତା ତଳକୁ ଅଛି 101, ତା ପୂର୍ବବର୍ତ୍ତୀ ସଂଖ୍ୟା 100, ତା ପରବର୍ତ୍ତୀ ସଂଖ୍ୟା କେତେ ହେବ କୁହ? କେତେ ହେବ? 102। ତା ତଳକୁ 239 ଅଛି, ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 238। ପରବର୍ତ୍ତୀ ସଂଖ୍ୟା କେତେ ହେବ? 240। ଠିକ୍ ଅଛି। ତା ତଳକୁ ଅଛି 330। ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ତୁମେ ଭାବିଲ? ପୂର୍ବବର୍ତ୍ତୀ ସଂଖ୍ୟା 329 ଏବଂ ପରବର୍ତ୍ତୀ ସଂଖ୍ୟା କେତେ ହେବ? 331। ଠିକ୍ ଅଛି। ତାପର ସଂଖ୍ୟାଟି ରହୁଛି 400। 400ର ପୂର୍ବବର୍ତ୍ତୀ ସଂଖ୍ୟା 399, ପରବର୍ତ୍ତୀ ସଂଖ୍ୟା 401। ଠିକ୍ ତାର ପରବର୍ତ୍ତୀ ସଂଖ୍ୟା ତା ତଳକୁ ଅଛି 599, ଯାହାର ପୂର୍ବବର୍ତ୍ତୀ ସଂଖ୍ୟା 598 ଏବଂ ପରବର୍ତ୍ତୀ ସଂଖ୍ୟା 600। ଏକ ଏକ ବଢ଼ୁଛି। ଠିକ୍ ଅଛି। ଠିକ୍ ସେମିତି 669ର ପୂର୍ବବର୍ତ୍ତୀ ସଂଖ୍ୟା 668 ଏବଂ ପରବର୍ତ୍ତୀ ସଂଖ୍ୟା କେତେ ଆସିଲା? 670। ଏଥର ଆଉ ଖଣ୍ଡିଏ ଅଙ୍କକୁ ଯିବା। ଖାଲି ସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। କରେ 101, 102 ଅଛି। ତାପରେ ପରେ କ'ଣ ହେବ? 103, 104, 105। ଠିକ୍ ସେମିତି ଖରେ 209, ତାପରେ 210 ହେବ, ତାପରେ 211 ଅଛି, 212 ଏବଂ 213। ଗରେ ସେମିତି 339, 340, 341, 342 ଏବଂ 343। ଘରେ କ'ଣ ହେବ? 501, 502, 503 ଏବଂ 504। ତା ପରବର୍ତ୍ତୀ ସଂଖ୍ୟା ତ ଅଛି, 505 ଅଛି। ଅତଏବ ଏଇଭଳି ଭାବରେ କ୍ରମରେ 501ରୁ 505 ପର୍ଯ୍ୟନ୍ତ ରହିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତାକୁ ଟିକେ ଆଲୋଚନା କରିନେବା। ଠିକ୍ ଅଛି। ସେମିତି 3 ନମ୍ବର ପ୍ରଶ୍ନରେ 608, ତିନୋଟି ଶୂନ୍ୟ ସ୍ଥାନ ଅଛି। ଆମେ ବଢ଼େଇ ବଢ଼େଇ ଲେଖିବା। 609, 610, 611, ତାପରେ 612। 888, 889, 890, ତାପରେ 891, ତାପରେ 92 ଅଛି। 297, 298, 99, 300। ଠିକ୍ ତା ତଳକୁ 101, 102, 103, 104, ତାପରେ 105। ତେଣୁ ପିଲାମାନେ, ତୁମମାନେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ବୁଝିଗଲ। ଏବେ ନିଜେ ଘରେ ତାକୁ ପ୍ରାକ୍ଟିସ୍ କରିବ ଏବଂ ତୁମେ ସହଜରେ ଅଙ୍କ କରିପାରିବ। ଧନ୍ୟବାଦ।